ବସିଛନ୍ତି ଗେଡ଼ରେ ଆଜ୍ଞା ୟା ନାଁ କଣ? ଶରଧା ବାଲି ୟା ନାଁ କାହିଁକି ଶରଧା ହେଲା? ସାରେ ମୁଁ ସେ କଥା କହିପାରିବି ନାହିଁ ହାଁ ମୁଁ ଜାଣିନି କାହିଁକି? ମୁଁ ତ ଖାଲି ଖାଇବା ପାଇଁ ଆସିଛି ଆଉ ଏ ରହ ଗେଡ଼ ଏ ପାଲା ସେ ପାଲା ନୁହଁ, ନା ଇଏ ହଉଛି ସ୍ୱତନ୍ତ୍ର ପାଲା। ପାଲା ଯୋଉ ଜାଗାରେ ଆପଣ ମାନେ ବସିଛନ୍ତି ଆଜ୍ଞା ତା ନାଁ ହଉଛି ଶରଧା ବାଲି। ଶରଧା ବାଲି କାହିଁକି ଶରଧା ବାଲି ହେଲା? ସେ କଥା କିଏ କହିବ? ରାଜା ଭାନୁଦେବଙ୍କର ସ୍ତ୍ରୀ ଭାନୁଦେବଙ୍କ ନାମ ସ୍ତ୍ରୀ ହଉଛି ଶ୍ରଦ୍ଧା ଦେବୀ। ପୂର୍ବେ ପୁରୀରେ 6ଟା ରଥ ହଉଥିଲା। ଆଜ୍ଞା ବଡ ସଂକଟି ଗୋଟିଏ ନଦୀ ଥିଲା ମାଳିନୀ ନଦୀ। ମାଳିନୀ ନଦୀ ସେଇ ନଦୀରେ ଆର ପାର୍ଶ୍ୱରେ 3ଟା ରଥ ରୁହେ, ଆଜ୍ଞା ଏ ପାର୍ଶ୍ୱକୁ ଆସନ୍ତି 3ଟା ରଥ। ରଥ ପୁଅ ଆଜ୍ଞା ଭାନୁଦେବଙ୍କୁ ଶ୍ରଦ୍ଧା ଦେବୀ କହିଲେ କଣ କହିଲେ? କହିଲେ ସ୍ୱାମୀ ହଁ ମୋର ସବୁ ଅଳଙ୍କାର ନେଇଯାଅ, ନେଇଯାଅ ଏଇ ଜାଗାରେ ବାଲି ପକାଇ ଏ ଜାଗାକୁ ପୋତି ଦିଅ। ଏ ବାବୁ ମାନେ ମା ମାନେ ବିଚାର କରିବେ, ଭଗବାନଙ୍କୁ ଯିଏ ଗୋଟିଏ ମିନିଟ ସମୟ ଦବ ଭଗବାନ ତା ଜୀବନ ଯାକ ତା ସହିତ ରହିବେ। ରହିବେ। ଠାକୁର ଅଭିରାମ କହିଛନ୍ତି କଣ କହିଲେ? କର୍ମ ଫଳ ଯିଏ ନଦିଏ ହରିକି, କର୍ମ ଫଳ ଦିଏ ନଦିଏ ହରିକି, କିପରି ଦେଖିବ ସେ କମଳ ଆଖି କିପରି ଦେଖିବ ସେ କମଳ ଆଖି। ସେଇ ଶ୍ରଦ୍ଧା ଦେବୀଙ୍କ ପାଇଁ ପାଇଁ ଏ ବାଲିର ନାଁ ହେଲା ଶରଧା ବାଲି। ବାଲି ପୁଅରେ ଆଜ୍ଞା ଆମେ ପହଞ୍ଚିଲେ କୋଉଠି? କୋଉଠି? ଶରଧା ବାଲିରେ। ଆଜ୍ଞା କହିଲା ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁପା ଯିବା ତୁଣ୍ଡେ, ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁପା ଯିବା ତୁଣ୍ଡେ। ଛତା ତଳେ ରହି ଦଣ୍ଡେ, ଛତା ତଳେ ରହି ଦଣ୍ଡେ, ସାଧୁଙ୍କ ସେବା କରିବା ଥକା ମନ ଚାଲ ଯିବା, ଥକା ନୟନ ଦେଖିବା। ଆପଣ ବଡଦାଣ୍ଡରେ ପହଞ୍ଚିବେ। ବଡଦାଣ୍ଡରେ ପହଞ୍ଚିଲେ ବଡଦାଣ୍ଡରେ ଧୂଳିକୁ ନେଇ ତୁଣ୍ଡରେ ମାରିଦେବେ। ଅନ୍ୟ କୌଣସି ଜାଗାରେ ପୁଅରେ ମାଟି ବା ଧୂଳି ଆପଣ ମାନେ ଖାଆନ୍ତି ନାହିଁ, ନା କିନ୍ତୁ ବଡଦାଣ୍ଡକୁ ଆସିଲେ ପହଞ୍ଚିବା ବଡଦାଣ୍ଡେ ସେ ପାଇବା ତୁଣ୍ଡେ। ସେଇ ରେଣୁକୁ ଆପଣ ମାନେ ତୁଣ୍ଡରେ ପାଇ ଦିଅନ୍ତି। ଆଜ୍ଞା ପ୍ରଥମେ ଏଠି ମୁକ୍ତି ଦିଏ କିଏ? ଶରଧା ବାଲି ଆପଣ ମାନଙ୍କର ମୁକ୍ତି ଦିଏ ମାଟି। ଆଜ୍ଞା ପୁଅରେ ଆଜ୍ଞା ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଠିଆ ହେଇଛନ୍ତି, ହିଲ ରାଜା ଇନ୍ଦ୍ରଦ୍ୟୁମ୍ନ